ତେଣୁ ସେ ପା ଶୋଇକିରି ଅଛନ୍ତି ମିଶିବେ କ'ଣ ମା ନବୀନ ମୋଦି ଶୋଇକିରି ଅଛନ୍ତି ବିଜେପି ଦୟାରେ ସେ ମୁଖ୍ୟମନ୍ତ୍ରୀ ବାଜପେୟୀଙ୍କ ଫଟୋ ମାରି କୋଆଲିସନ ମନ୍ତ୍ରୀ କହିଲେ ହେଇଥିଲେ ସେ ହେଇଛନ୍ତି ବିଜେପି ଦୟାରୁ ସାତ ବର୍ଷ ଥିଲେ କୋଆଲିସନ ବିଜେପି ବିଜେଡ଼ି ଷ୍ଟେବୁଲ ହେଲା ପରେ ବାହାର କରିଦେଇଛନ୍ତି ସେ ପା କୁଣ୍ଢେଇକିରି ଅଛନ୍ତି ଯେଉଁଦିନ ଛାଡ଼ିଦେବେ ମୋଦିକି ସେଇଦିନ ଚାଳିଶଟା MLA ଜେଲ ପଳେଇବେ ଚିଟ୍ ଫଣ୍ଡରେ ହଁ ସେ ମେଣ୍ଟ ହେଇକି ଅଛନ୍ତି ତାଙ୍କୁ କଂଗ୍ରେସ ଅପେକ୍ଷା କରିନି କଂଗ୍ରେସ ନିଜ ଗୋଡ଼ରେ ଠିଆ ହେବା ପାଇଁ ଆମେ ଆମ ଭିତରେ ଆପୋଷ ସମାଧାନ କରି ଚାଲିଛୁ।